ଆଜି ଆମର ମାନେ ଖବର ମିଳିଥିଲା ଯେ ସେ ଆମର ଯେଉଁ କଂସା ପିତ୍ତଳ ଜିନିଷ ଦୋକାନରୁ ଜଣେ ଦୁର୍ବୃତ୍ତ ଆସିକିରି 5000 ଟଙ୍କା ଛଡ଼େଇକି ନେଇଥିଲେ ଏବଂ ବନ୍ଧୁକ ଦେଖେଇକି ଛଡ଼େଇକି ନେଇଥିଲେ ବୋଲି କମ୍ପ୍ଲେଣ୍ଟ ହେଇଥିଲା। ତ ଆମେ ତୁରନ୍ତ ଆଇଆଇସି ଏବଂ ସବ୍ ଇନ୍ସପେକ୍ଟର ଆମର ଶୁଭେନ୍ଦୁ ପ୍ରଧାନ ଏବଂ ଅନ୍ୟ ଷ୍ଟାଫ୍ ମାନେ ଆମେ ସମସ୍ତେ ସେ ଘଟଣାସ୍ଥଳରେ ଯାଇକି ତାକୁ ଯାଞ୍ଚ କରିଥିଲୁ ଏବଂ ତାର ସିସିଟିଭି ଫୁଟେଜ ମଧ୍ୟ ସେଠି କଲେକ୍ଟ କରିଥିଲୁ। ତାପରେ ଆମେ ସସ୍ପେକ୍ଟ ଯିଏ ଥିଲା ସସ୍ପେକ୍ଟ, ତାକୁ ଆଇଡେଣ୍ଟିଫାଏ କରିକି ତାକୁ ଆମେ ଆରେଷ୍ଟ କରିଛୁ ଏବଂ ବର୍ତ୍ତମାନ ସେ ଫରୱାର୍ଡ ହେବ। କଣ ରିକଭରି ହେଇଛି ତାଠୁ? ଅଭିଯୁକ୍ତ ନାଁ ହେଉଛି ତୁଷାର ମହାନ୍ତି। ତାଙ୍କ ଘର ହେଉଛି କତରା ତିର୍ତ୍ତୋଲ ଥାନା ଏରିଆରେ। ବର୍ତ୍ତମାନ ସେ ଏଠି ଆମର ନୂଆସାହି ଖାନନଗର ରହୁଛି। ସେ କଣ କରେ? ସେ ଆଗରୁ ବି ମଧ୍ୟ ମାନେ ସେମ୍ ଟାଇପ୍ ଅଫ୍ ଏ ଯେଉଁ ସ୍ନାଚିଂ ଏବଂ ରବରୀ କେସ୍ରେ ଇନଭଲ୍ଭ ଅଛି। ଆମେ ସେ ବିଷୟରେ ମଧ୍ୟ ତଦନ୍ତ କରୁଛୁ, ଫର୍ଦର ଆପଣଙ୍କୁ ଜଣାଇବୁ। ଏବେ ତଦନ୍ତ ଚାଲିଛି, ଆମେ ତଦନ୍ତ ପରେ ଆପଣଙ୍କୁ ଜଣାଇବୁ। ରିକଭରି କଣ ହେଇଛି ତାଠୁ? ରିକଭରି 3000 ଯେଉଁ ଯାଇଥିଲା, ଯେଉଁ 3000। ସାର୍, ସେ ଯୋଉ କୁହାଯାଉଛି ବନ୍ଧୁକ ଦେଖେଇଥିଲା, ପ୍ରକୃତରେ ବନ୍ଧୁକ ତାଠୁ ରିକଭରି ହେଇଛି? କୋଉ ବନ୍ଧୁକ ସେ? ନାଇଁ, ବର୍ତ୍ତମାନ ତ ବନ୍ଧୁକ ରିକଭରି ହେଇନାହିଁ। ଆମେ ସେଥିରେ ଇନଭେଷ୍ଟିଗେସନ କରୁଛୁ ଆଉ ଜଣେଇବୁ। ସାର୍, କିଛି ବ୍ଲାଇଣ୍ଡ ଫାୟାରିଂ ର କଥା ଯୋଉ ସେଠି ଲୋକ କହିଲେ, ତା ପଛରେ କେତେ ସତ୍ୟତା ଆପଣ ଇନଭେଷ୍ଟିଗେସନ? ନାଇଁ, ଫିଜିକାଲ ଯେଉଁ ସ୍ପଟ୍ ଭିଜିଟ୍ ସମୟରେ ସେମିତି କିଛି ମାନେ ଖବର ମାନେ ଫୁଟେଇବାର କି ଅମୁକ ସମୟ କୌଣସି ଚିହ୍ନ ନାହିଁ କିମ୍ବା ସେଠି କୋଉଠି ଫୋକା ଫୋକା ନଥିଲା ସେଠି ଏବଂ ଫର୍ଦର ଆମେ ତଦନ୍ତ ସାର୍, ଏଇ କରୁଛୁ। ବ୍ୟବସାୟୀଙ୍କୁ ସେ ଆଗରୁ ଟାର୍ଗେଟ କରିଥିଲେ, କିଛି ପ୍ରିଭିୟସ୍ ଏନିମିଟି ଥିଲା ନା କାଲି ଲୁଟ୍ ଉଦ୍ଦେଶ୍ୟରେ ଆକୁ ଟ୍ରାକ୍ କରିକି ଆଜି? ସେ ବିଷୟରେ ମଧ୍ୟ ଆମେ ତଦନ୍ତ କରୁଛୁ, ଆପଣଙ୍କୁ ଫର୍ଦର ଆମେ ଜଣେଇବୁ। ସାର୍, ସକାଳ 8ଟାରେ ଇନସିଡେଣ୍ଟ ହେଲା, 2ଟା ବେଳେ ଅଭିଯୁକ୍ତ ଧରା ପଡ଼ିଲା। ଏତେ କୁଇକ୍ ଆକ୍ସନ ସାର୍, କଣ ସବୁଠୁ ହେଲ୍ପଫୁଲ କଲା ଏ ଅଭିଯୁକ୍ତ ଧରିବା ପାଇଁ? ନାଇଁ, ଆମର ସେ ଯେଉଁ ସ୍ପଟରେ ଯେଉଁ ସିସିଟିଭି ଫୁଟେଜ ଥିଲା, ତା ଯୋଗୁଁ ଆମେ ବହୁତ ଜଲ୍ଦି ଆକ୍ୟୁଜକୁ ଧରିବାରେ ସକ୍ଷମ ହେଇଛୁ।